ଆପଣ ମାନେ ତ ଏତେ ଯାଏଁ ବହୁତ ସାରା ସପୋର୍ଟ କରିଛନ୍ତି, ଆଜି ବି ଆପଣମାନଙ୍କ ସପୋର୍ଟ ବହୁତ ଦରକାର। ଆଜି ଭିଡିଓଟିକୁ ପୁରା ଦେଖନ୍ତୁ। ଆପଣ ମାନେ ଦେଖିପାରୁଥିବେ ମୁଁ ଗେଲି ଏ ରୋଗରେ ଏତେ ଦୁଃଖ କଷ୍ଟରେ ବି ନିଜକୁ ଷ୍ଟ୍ରଙ୍ଗ ରଖିକି କେମିତି ଆର୍ଟ କରୁଛି, ବହୁତ ସାରା କ୍ରାଫ୍ଟ ବି କରୁଛି। ତାର ଏମିତି ଯେଉଁ କ୍ରିଏଟିଭିଟି ଏସବୁ କେବଳ ତାର ମାନେ ପଜିଟିଭ ମାଇଣ୍ଡ ସେଟ୍ ପାଇଁ ଗେଲି ବହୁତ ଷ୍ଟ୍ରଙ୍ଗ। ବେଳେବେଳେ ସେ ଏତେ ପଜିଟିଭ ଫିଲ୍ କରୁଛି ଆଉ ମୋତେ ବି ଫିଲ୍ କରାଉଛି ଯେ ମାନେ ବେଳେବେଳେ ବହୁତ ଭଲ ପାଇବା ଆସୁଛି ତା ପାଇଁ। ରୋଗ ହେବା ପରେ ମୁଁ ଗେଲିର ଯେଉଁ ନୂଆ ଟ୍ୟାଲେଣ୍ଟ ଡେଭଲପ୍ ହେଇଛି ଯେଉଁଟାକି ସେ ଭଲ ଆର୍ଟ କରିପାରୁଛି, ଆପଣମାନେ ଦେଖିଥିବେ ବହୁତ ସୁନ୍ଦର ସୁନ୍ଦର ଆର୍ଟ କରୁଛି, ମୋତେ ବହୁତ ଖୁସି ଲାଗୁଛି। ସେ କିଛି ଗୋଟେ ମାନେ ଲାଇଫରେ କରିବାକୁ ଚାହୁଁଛି, କିଛି ସେଥିରେ ଆଚିଭ୍ କରିବାକୁ ଚାହୁଁଛି, ସେଥିପାଇଁ ମୋର ତା ପାଇଁ ଫୁଲ୍ ସପୋର୍ଟ ଅଛି, ପୁରା 100% ସପୋର୍ଟ ଅଛି ଆଉ ବହୁତ ସାରା ଭଲ ପାଇବା ଅଛି ମୋର ତା ସହ। ଆଉ ବୋଧହୁଏ ଭଗବାନଙ୍କର ବି ବହୁତ ସାରା ସପୋର୍ଟ ଅଛି, ବହୁତ ଆଶୀର୍ବାଦ ଅଛି। ଏଭଳି ପରିସ୍ଥିତି ଆଟଲିଷ୍ଟ ପଜିଟିଭ ରହିପାରୁଛି, ବହୁତ ପଜିଟିଭ ରହୁଛି ଯେ ମୋତେ ଶୀଘ୍ର ଭଲ ହେଇଯିବି, ମୋତେ ଆର୍ଟ କରିବାର ଅଛି, କିଛି ଦୁଃଖ କଷ୍ଟ ହେଲା ଆର୍ଟ କରିକି ମାଇଣ୍ଡ ଭୁଲେଇ ଦେଉଛି, ସେସବୁ ଭୁଲି ଯାଉଛି। ଠାକୁରଙ୍କର ଆର୍ଟ କଲାବେଳେ ସେ ବହୁତ କିଛି କଷ୍ଟ ଭୁଲିଯାଏ। ଆଜି ସେ ଶ୍ରୀ ଗଣେଶଙ୍କର ଆର୍ଟ କରିକି ନୂଆ ଚ୍ୟାନେଲ ଷ୍ଟାର୍ଟ କରିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ବାସ୍ ଏବେ ତ ଆପଣମାନଙ୍କର ହିଁ ସପୋର୍ଟ ଦରକାର, ତାକୁ ବହୁତ ସପୋର୍ଟ ଦରକାର। ଆପଣମାନେ ହିଁ ଗ୍ୟାଲେରୀର ଏ ଟ୍ୟାଲେଣ୍ଟକୁ ସପୋର୍ଟ କରିପାରିବେ, ତାକୁ ଆଗକୁ ନେଇପାରିବେ। ମୁଁ ଚାହେଁ ସେ କିଛି ଗୋଟେ ଆଚିଭ୍ କରୁ ଲାଇଫରେ, ଯେଉଁଟାକି ଆପଣମାନେ ହିଁ ତାକୁ ଦେଇପାରିବେ ସେ ଖୁସି, ସେ ଆଚିଭମେଣ୍ଟ, ତାକୁ ସବୁକିଛି ଦେଇପାରିବେ। ତ ଆପଣମାନେ ଏଇ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ, ଯେଉଁଟାକି ଗ୍ୟାଲେରୀର ନୂଆ ଚ୍ୟାନେଲ ଆର୍ଟ ଚ୍ୟାନେଲ ଯେଉଁଟା ଦେବସ୍ମିତା ଆର୍ଟ, ସେ ଚ୍ୟାନେଲର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ, ଆପଣମାନେ ଡେଫିନେଟଲି ସେଟାକୁ ଚେକ୍ କରନ୍ତୁ। ଭଲ ଲାଗିଲେ ଆପଣ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ବି ସେୟାର କରିକି କୁହନ୍ତୁ ସବସ୍କ୍ରାଇବ୍ କରିବାକୁ ସପୋର୍ଟ କରିବେ। ଏବେ ଆମେ ଗଜାନନଙ୍କୁ ପ୍ରଣାମ କରିକି ପେଣ୍ଟିଂ ଷ୍ଟାର୍ଟ କରିବା। ମୁଁ ଏବେ ସ୍କିନ୍ କଲର୍ ଦେଉଛି ଗଣେଶ ସିଂଙ୍କର। ଆମେମାନେ ପୁରା ଭିଡ଼ିଓଟା ଯାଇକି ଆମ ଦେବସ୍ମିତା ଆର୍ଟ ଚ୍ୟାନେଲରେ ଯାଇକି ଦେଖିପାରିବେ। ଡେସ୍କ୍ରିପସନରେ ଫୁଲ ଲିଙ୍କ ଦେଇଦେବେ, ଆପଣମାନେ ଯାଇକି ସେଠି ସିଓର ଦେଖିକି କମେଣ୍ଟ ଦେବେ କେମିତି ଲାଗୁଛନ୍ତି ଆମ ଗଣପତି ବାପା। କେବଳ ଗୁଲୁଙ୍କ ସପୋର୍ଟ ପାଇଁ ଏସବୁ ଆଜି ହେଇପାରୁଛି, ତାଙ୍କ ଭଲ ପାଇବା, ତାଙ୍କ ସପୋର୍ଟ, ନହେଲେ କେବେ ବି ମୁଁ ନା ଆର୍ଟ ଶିଖିଥାନ୍ତି ନା କେବେ ଆର୍ଟ କରିଥାନ୍ତି। କଲର୍ କମ୍ବିନେସନ ଭାବିଛି ଗଣେଶଙ୍କର, ମୋତେ ଲାଗୁଛି ବହୁତ ସୁନ୍ଦର ଲାଗିବ ସେଥିରେ। ଆମେ ଆଜି ଦୁଇ ଜଣ ଯାକ ଦିନରୁ ଏହିସବୁରେ ଲାଗିଛୁ, ସାଙ୍ଗ ହେଇକି ସାଥିରେ ପ୍ୟାର ସେପରା କରୁଛୁ। ଆପଣମାନେ ଜାଣିପାରୁଥିବେ କି ହ୍ୱିଲ୍ ଚେୟାର ଆସି ଆଣିବା, ତାପରେ ଗ୍ୟାଲେରୀକୁ ଉଠେଇକି ବସେଇବା, ଏସବୁ ଡେକୋରେଟ୍ କରିବା, ଆର୍ଟ କରିବା। ଗ୍ୟାଲେରୀ ବି ସେ ଯେଉଁ ବେସ୍ କଲାବେଳେ ଯେଉଁ ଆର୍ଟର ବେସ୍ଟା କଲାବେଳେ ବି ବହୁତ ପରିଶ୍ରମ କରୁଛି ସେଥିପାଇଁ। ତ କାଲି ରାତିରେ ବି ବହୁତ କିଛି ଆର୍ଟ କରିଛି ଗେଲି, ତ ଆପଣମାନେ ବୁଝିପାରୁଥିବେ କେତେ ପରିଶ୍ରମ ହେଉଥିବ, କିନ୍ତୁ ଆମେ ସାଙ୍ଗରେ କରୁଛୁ, ପ୍ୟାର୍ସେ କରୁଛୁ ବୋଲି କଷ୍ଟ କିଛି ଜଣାପଡ଼ୁନି। ଗେଲିକୁ ଆଉ ଡିଷ୍ଟର୍ବ କରିବାନି, ମନ ଦେଇ କରୁଛି କରୁ। ଏଇସବୁ ଜିନିଷରେ ମୋର ମନ ଭୁଲି ଯାଉଛି ବୋଲି, ଆର୍ଟ କଲେ ଭଲ ଲାଗୁଛି, ଦେହ ପେନ୍ ଭୁଲି ଯାଉଛି ବୋଲି ଗୁଲୁ ଏତେ ସବୁ ଆରେଞ୍ଜମେଣ୍ଟ ମୋ ପାଇଁ କରିଦେଇଛନ୍ତି। ବହୁତ ସାରା ସେୟାର କରନ୍ତୁ ଭିଡ଼ିଓକୁ। ଆପଣମାନଙ୍କ ଏଇ ଲୁକ୍ଟା କେମିତି ଲାଗୁଛି ବିନା ଲାଇଟ୍ରେ, ଖାଲି ଚୁନି ଲାଇଟ୍ରେ? ମୋତେ ତ ବହୁତ ସୁନ୍ଦର ଲାଗୁଛି।